ନମସ୍କାର ସାଙ୍ଗମାନେ। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ମଜା କଥା ସେୟାର କରିବି। ତ ମୁଁ ମୋ କଥା କହୁଛି, ଏବେ ରିସେଣ୍ଟଲି ଯେଉଁ ସଙ୍ଗ ଗୋଟେ ଚାଲୁଛି ଧୁରନ୍ଧର ଫିଲ୍ମର, ତ ଏଟାରେ ସମସ୍ତେ ତ ରିଲ୍ସ କରିକି ଛାଡ଼ୁଛନ୍ତି। ବାକି ମୁଁ ବି ମୋର ଗୋଟେ ରେସିପି ମାନେ ଏବେ ରିସେଣ୍ଟ ଆଜି ସକାଳେ ହିଁ ସେଇ ସଙ୍ଗରେ ପୋଷ୍ଟ କରିଛି। ତ ସତ କହିବାକୁ ଗଲେ, ସେ ଯେଉଁ ସଙ୍ଗର ଗୋଟେ ବି ବିଟ୍ ଆପଣମାନେ ବୁଝିପାରୁଛନ୍ତି? ସତ କହିବେ। ସତ କହିବାକୁ ଗଲେ, ମୋର ତ ମୁଣ୍ଡ ଉପରେ ଦେଇ ପଳଉଛି। ମୁଁ କିଛି ସେ ବିଟ୍ ବୁଝିପାରୁନି। କ'ଣ ତ ଅଛି ଗୋଟେ, ମାନେ ମୁଁ କ୍ଲିଅର ମୋ ମନେ ହିଁ ପଡ଼ୁନି ଯେ ମୁଁ କ'ଣ କହିବି। କ'ଣ ଫୁସୁ ଫୁସୁ ନା କ'ଣ ଏମିତି ଗୋଟେ ଅଛି, କିନ୍ତୁ ମୋର ସେଥିରେ ଗୋଟେ ବି ବିଟ୍ ମୁଁ ବୁଝିପାରୁନି। ବାକି ମୋତେ ସେ ସଙ୍ଗଟା ପସନ୍ଦ, ମୋତେ ଶୁଣିବାକୁ ଭଲ ଲାଗୁଛି, ମୋତେ ପସନ୍ଦ। ଆଉ ବାକି ମୋତେ ପସନ୍ଦ ନୁହଁ, ମୋର ଛୋଟ ଝିଅ ଅଛି, ତାକୁ ବି ପସନ୍ଦ ହେଇଯାଇଛି ସେ ସଙ୍ଗ ଏତେ ଯେ ସେ ତାର ସେ ସଙ୍ଗ ଶୁଣିଲେ ଡ୍ୟାନ୍ସ କରିବାକୁ ଲାଗୁଛି। ବାକି ସେ କିଛି ବୁଝୁ କି ନ ବୁଝୁ, ଯେହେତୁ ମୁଁ ବୁଝିପାରୁନି, ସିଏ ବି କ'ଣ ବୁଝିବ? ତ ଏଇ କଥା ମୁଁ ଏଇଥିପାଇଁ କହିଲି କି ଆମକୁ ପସନ୍ଦ ବୋଲିକି ଆମେ ସେ ବିଷୟରେ କିଛି ବୁଝିପାରୁ ନ ବୁଝିପାରୁ, ଆମକୁ ବାସ୍ ଭଲ ଲାଗୁଛି, ଆମେ ଶୁଣୁଛନ୍ତି। ତ ଆପଣମାନେ ବି କିଏ ମାନେ କେତେ ଜଣ ଅଛନ୍ତି ମୋ ପରିକା କହିବେ। ଯେଉଁମାନେ ତ ବୁଝିପାରୁଛନ୍ତି, ବୁଝିପାରୁଛନ୍ତି। ଯେଉଁମାନେ ମୋ ପରିକା ଅଛନ୍ତି, ମାନେ ବୁଝିପାରୁନାହାନ୍ତି, ବାକି ସେମାନଙ୍କୁ ପସନ୍ଦ ଏଇ ଗୀତ, କମେଣ୍ଟରେ ସେମାନଙ୍କ ନାଁ ଜଣେଇବେ। ଆଉ କୋଉଠୁ କୋଉଠୁ ମୋ ଭିଡ଼ିଓଟା ଦେଖୁଥିବେ, କମେଣ୍ଟରେ ନିହାତି ଜଣେଇବେ। ହଁ, ମନେ କରିକି ଆପଣମାନେ କହିବେ ଯେ କୋଉମାନେ ଏଇ ଭିଡ଼ିଓଟାକୁ, ମାନେ ଯେଉଁ ସଙ୍ଗଟା ଅଛି, ଯେଉଁଟାର ବିଟ୍ ଆପଣମାନେ କେହି ବୁଝିପାରୁନାହାନ୍ତି, ବାକି ମୋ ପରି ପସନ୍ଦ ଆପଣମାନଙ୍କୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।